ପରସ୍ପର ଧକ୍କା ହୋଇ ଜଳିଗଲା ଦୁଇ ହାଇୱା ଗାଡ଼ି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆଠମଲ୍ଲିକ ଓ କିଆକଟା ପୂର୍ତ୍ତ ବିଭାଗ ରାସ୍ତାରେ ଥିବା ଚନ୍ଦନ ଢାବା ନିକଟରେ ଗତ ରାତିରେ ଦୁଇଟି ବାଲି ବୋଝେଇ ହାଇୱା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାଯାଇଛି। ଦୁର୍ଘଟଣାରେ ଦୁଇଟି ଯାକ ହାଇୱା ଜଳିଯାଇଛି। ଖବର ପାଇ ଆଠମଲ୍ଲିକର ଅଗ୍ନିଶମ ବାହିନୀ ପହଞ୍ଚି ଲାଗିଥିବା ନିଆଁକୁ ଲିଭାଇଥିଲେ। ସକାଳେ ଆଠମଲ୍ଲିକ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ି ଦୁଇଟିକୁ ରାସ୍ତାରୁ ହଟାଇଛି। ମିଳିଥିବା ସୂଚନା ମୁତାବକ, ଦୁଇଟି ଗାଡ଼ିର ଚାଳକ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।